ଥଣ୍ଡା ଲାଗୁଛି ପୁରା। କାହ୍ନାକୁ ଗାଧେଇ ଦଉଛି। ଗାଧେଇ ଆସିକି ଏ ଦେଖ କାହ୍ନା ଏପଟୁ ଗନା ସାଙ୍ଗମାନେ ଗାଧେଇକି ଆସିଲେ ଆସି କେତେଟା ହେଲାଣି? 10ଟା ହେଲାଣି ନା? 10ଟା ହେଲାଣି। ଗାଧେଇକି ଆସିକି କାହ୍ନା ପୂଜା କରୁଛି। ଆଉ ଗୋଟେ କାହ୍ନାକୁ ଶୋଇ ଦେଇକି ଯାଇକି ଗାଧେଇକି ଆସିକି କାହ୍ନା ପୂଜା କରୁଛି। କମେଣ୍ଟରେ କହିବେ କାହା ଘରେ କାହ୍ନା ଅଛନ୍ତି? କୁନି କାହ୍ନା। ପିନ୍ ଗଣ୍ଡା କୋଉଦିନ ଆଣିଲୁ? କୋଉଦିନ ଆଣିଲୁ ହେ ପିନ୍ ଗଣ୍ଡା? ରହିଯାଉଛି। ରାତିରେ ଘୋଡ଼େଇକି ଶୋଇଥିଲେ ଶୀତ ଲାଗୁଛି। ଏପଟୁ ଗନା ଭଲସେ ଉଠିକି କବାଟ ଦିଏ, ପବନ ଶୀତ ଲାଗିବ। ସତ କଥା। ବଂଶୀ ରାତିରେ ବଂଶୀ କାଟିଦେ, ଘୋଡ଼େଇକି ଶୁଅନ୍ତି। ଫୁଲ ଫୁଟୁନି ଜମା। ଗୋଟିଏ ଫୁଲ ତଳ କ'ଣ ବୋଲି ଜାଣିଛୁ? ଏଠି ସଜେଇକି ରଖିଦେବି। అన్న ఎప్పుడు किसमिस भोग दे देवा। এই যে বড় ফুলটা কোন ছাত উপরে ফুটলা? ସେଇ ଗୋଟେ
ଆଉ ସେ ବଡ଼ ଫୁଲଟା 3 ଦିନ ହେଇଗଲାଣି ମଳୁନି। ସେ ଆହୁରି 2 ଦିନ ରହିବ। ସବୁ ସେ ଗଛରୁ ସେ ଆହୁରି 2 ଦିନ ରହିବ। ଜଗନ୍ନାଥ ମନ୍ଦିର ଭିତରେ